ନା କଣ ଭାବୁଛ? ଏ କଣ ଭାବିବି, ମୁଣ୍ଡ ଖରାପ ହେଇଯାଉଛି କାଲି ପରଦିନ ଠୁ। ଏଇଟା ଏମିତି କଣ ବା, ଏଇଟା ଗୋଟା ସବୁଥିରେ ଗୋଟା ଅଳ୍ପ ଭାଗ କମ ହଉ ପଛେ ଗୋଟା ନୀତିଭିତ୍ତି ଗୋଟା ସବୁ ଜିନିଷରେ ଥିଲା। ମୁଁ ଦେଖୁଛି ଏ ରାଣୀପୁଅ ରାଜନୀତିରେ କିଛି ନାହିଁ, ଟୋଟାଲ ଟୋଟାଲ ନୀତି ନାହିଁ ରେ। ଏଇଟା ଆମେ ଯାହାକୁ ଆଖେଇଛୁ ତାକୁ ଆଉ କିଏ କାଖେଇଲାଣି ରେ। ଇରେ ଇଏ କି ନାଟକ ହେଲା ରେ, ଇରେ କଣ ରାମ ବନବାସ କାହାଣୀ ଶେଷ ଇଲ? ଏମିତି କାହିଁକି ରାତିକା ରାତି ହେଲା ଲୋ ଇଲ? କିଏ ସେ ଏମିତି କଲା ଲୋ ଇଲ? କାହିଁକି ଏମିତି ହେଲା ଲୋ ଇଲ? ଆମେ କଣ ଭାବିଥିଲୁ ଲୋ ଇଲ? ଭାବିଥିଲୁ ଟିକେ ବିଶ୍ୱସ୍ତରୀୟ ଉପରେ ଗ୍ୟାରେଣ୍ଟି ଚଢିଥାନ୍ତା ଇଲ, ଗ୍ୟାରେଣ୍ଟି ମିଶିଯିବ ଯଦି ବିଶ୍ୱସ୍ତରୀୟ ସାଙ୍ଗରେ ଆମେ ବି ବିଶ୍ୱସ୍ତରୀୟ ଷ୍ଟାଇଲରେ କଣ ଘଟା କାଳେ ଆମର ହେଇଯିବ ଲୋ ଇଲ? କାହିଁକି ଏମିତି ଅଙ୍କ କଷିଲ ଲୋ ଇଲ? ଆଉ ରାତିରେ ନିଦ ହଉନି ଲୋ ଇଲ? ଗୋଡ କାହିଁ ସରୁ ହେଇଯାଉଛି ଲୋ।